नमस्कार, स्वागत आपण मानक आज कार्यक्रम को। बड़ा सुंदर कथा ओडिया रे कहा जाए। गोटे कथा अच्छी जहाँ प्रति आम असंतोष रहिले आम जीवन संतोष रे भरी जाए। एमती एक कथा अच्छी जहाँ प्रति असंतोष रहिले आम जीवन दुख रे भरी जाए। कौन सी दुईटी कथा? कामिनी कांचने असंतोष हेले जीवनटा दुखमय, विद्या अध्ययने असंतोष हेले जीवनटा सुखमय। जे निजर मनर मनीष को पाखरे पाई संतोष लाभ करे सी होची जीवन रे सबुठ भल सुखी। एवं जे सबुबेले किछि किछि पढ़ु थाए आउ ता भितरे सबुबेले असंतोष थाए, आउ किछि रहिगला आउ किछि पढ़ी थांती कि आउ किछि पढ़ीथिले भल होई थांता कि ए भाव जहाँ भितरे थाए से सबुबेले आगुकु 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 चले। तेणुकर दुईटी कथा प्रति सबुबेले सचेतन रहिबे। जी आपणकर जीवन साथी होइछन्ति जहाँकु आपण सहभागिता जीवनर करि नेइछन्ति ତାଙ୍କ ପ୍ରତି ସବୁବେଳେ ସନ୍ତୋଷ ବ୍ୟକ୍ତ କରିବେ ଏବଂ ନିଜର ଅଧ୍ୟୟନ ପ୍ରତି ସବୁବେଳେ ଅସନ୍ତୋଷ ବ୍ୟକ୍ତ କରିବେ। ସବୁବେଳେ କିଛି ନୂଆ କିଛି ନୂଆ କିଛି ନୂଆ ପଢ଼ିବାର ତୃଷ୍ଣା ନିଜ ଭିତରେ ଆତ୍ମଗୋପନ କରିବେ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଆଜି ହେଉଛନ୍ତି 23/11/2019 ଶନିବାର, ମାର୍ଗଶୀର ମାସ, କୃଷ୍ଣ ପକ୍ଷ। ଚନ୍ଦ୍ରମା କନ୍ୟା ରାଶିରେ ରାତି 1:45 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ଏକାଦଶୀ, ପ୍ରାତଃ 6:23 ପରେ ଦ୍ୱାଦଶୀ ନକ୍ଷତ୍ର ଭୋଗ, ଦ୍ୱାଦଶୀ ତିଥି ଭୋଗ ହେବେ ଏବଂ ରାତି 3:43 ପରେ ତ୍ରୟୋଦଶୀ ମଧ୍ୟ ସ୍ପର୍ଶ କରୁଛନ୍ତି। ଆଜି ନକ୍ଷତ୍ର ହେଉଛନ୍ତି ହସ୍ତା, ଦିବା 2:44 ପରେ ଚିତ୍ରା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8:48 ସରିବେ 10:10, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7:31-8:48, ଦିବା 11:54-12:54 ପର୍ଯ୍ୟନ୍ତ ରହିବେ। ଅମୃତବେଳା 6:04-6:47, ପୁନଃ 7:31-9:43। ମହେନ୍ଦ୍ରବେଳା ଆଜି ନାହାନ୍ତି। ବୃଷ ରାଶିର ଘାତଚନ୍ଦ୍ର ରାତି 1:45 ପର୍ଯ୍ୟନ୍ତ ରହିବେ, ତାପରେ କୌଣସି ରାଶିର ଘାତଚନ୍ଦ୍ର ନାହାନ୍ତି। ଆଜି ଘାତବାର ହେଉଛନ୍ତି ବୃଷ, ସିଂହ ଓ କନ୍ୟା ରାଶି ପାଇଁ 12 ଅଛନ୍ତି। ଚନ୍ଦ୍ର ପାପଗ୍ରସ୍ତ ଅଛନ୍ତି, ତ୍ରାହ୍ୟ ସ୍ପର୍ଶ ହେତୁ ଆଦି କୌଣସି ଶୁଭ କାମ ଆପଣ ଆମେ କରିପାରିବାନି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବେ ହସ୍ତା ନକ୍ଷତ୍ର। 1:45 ପରେ ତୁଳା ରାଶି ରହିବେ, ହସ୍ତା ନକ୍ଷତ୍ର ରହିବେ। 2:44 ପରେ ତୁଳା ନକ୍ଷତ୍ର, ଚିତ୍ରା ତୁଳା ରାଶି, ଚିତ୍ରା ନକ୍ଷତ୍ର ରହିବେ। ଏଇଟା ଥିଲା ସାମାନ୍ୟ ଭାବରେ ପଞ୍ଜିକାର କଥା। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବାକୁ ଚାହିଁବି ଯେ ଆଜି କାଳସର୍ପ ଯୋଗ ଭୋଗ ହେଉଛନ୍ତି। ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ ସେମାନଙ୍କର କାଳସର୍ପ ଯୋଗ ରହିବେ। ଏବେ ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଜାଣିନେବା। ଆମେ ଦୁଇଟି ପଦ୍ଧତି ଆପଣେଇଥାଏ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ଟ୍ୟାରଟ୍ ଆସୁଛନ୍ତି ଦ ସନ୍, 9 ଅଫ୍ ସୋର୍ଡ଼ସ୍, ଦୁଇଟି ଯାକ ପଜିଟିଭ କାର୍ଡ଼ ନିଶ୍ଚିତ ଭାବରେ ଶ୍ରେଷ୍ଠ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଦ ସନ୍, 9 ଅଫ୍ ସୋର୍ଡ଼ସ୍, ମେଷରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ଚନ୍ଦ୍ରମା, ସପ୍ତମ ଭାଗରେ ବୁଦ୍ଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ରାଶି ପାଇଁ ରହିଛନ୍ତି। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କେହି ଆପଣଙ୍କୁ ଆଦର ଯତ୍ନ କରିବେ, ଅଜଣା ଲୋକଙ୍କ ସମ୍ପର୍କରେ ଆସିବେ, ଅଜଣା ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ନିଜ ଯୋଗ୍ୟତାକୁ ପ୍ରତିପାଦିତ କରିବା ପାଇଁ କିଛି ଅବସର ଈଶ୍ୱର ପ୍ରଦାନ କରିବେ। ଦର୍ଶନ, ନୂତନ ସୂର୍ଯ୍ୟର ଉଦୟ, ନୂତନ ସକାଳର ଅୟମାରମ୍ଭ, ନୂତନ ସକାଳର ସ୍ପର୍ଶ ର ସୂଚନା ଦେଇଥାନ୍ତି ଏହି କାର୍ଡ଼ଟି। 9 ଅଫ୍ ସୋର୍ଡ଼ସ୍, ପାରିବାରିକ ଜୀବନରେ କିଛି ବିବାଦର କଥା କହିଥାନ୍ତି, ବ୍ୟକ୍ତିଗତ ଜୀବନରେ କିଛି ଆଶା ଆଶଙ୍କାର କଥା କହିଥାନ୍ତି, କିନ୍ତୁ ସାମୟିକ ସମୟ ପାଇଁ, କଳା ବାଦଲ ରହିବ ସିନା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ହଟିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ, ଲଘୁ ରୋମାନ୍ସ ଏଜେଣ୍ଟର ଉପଯୋଗ ଆପଣ କରିପାରିବେ, ଯେହେତୁ ସପ୍ତମ ଭାବରେ ବୁଦ୍ଧ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଆଜିର ଆପଣଙ୍କ ପାଇଁ ପ୍ରତିକାର ହେଲା ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ଭୋଗ ଲଗାଇ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ
ଏବଂ ମଙ୍ଗଳଦାୟକ ରହିବ। ଏବେ ବୃଷ ରାଶିର କଥା, ବୃଷ ରାଶି ପାଇଁ ଦୁଇଟି ସୁନ୍ଦର କାର୍ଡ଼, ଦ ହିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଦ ହିରୋଫାଣ୍ଟ, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଦୁଇଟି ଯାକ କାର୍ଡ଼ ଗୋଟେ ପଜିଟିଭ୍ କଥା ନେଇକି ଆସିଥାନ୍ତି। ପଞ୍ଚମ ଭାବରେ ଚନ୍ଦ୍ରମା ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ହୋଇଛନ୍ତି, ଅଷ୍ଟମ ଭାବକୁ ପଳାଇଛନ୍ତି। ଟିକେ ଜୀବନଶୈଳୀରେ ପରିବର୍ତ୍ତନର କଥା ଏ କାର୍ଡ଼ କହିଥାନ୍ତି। ଶୁଭଙ୍ଗ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କିଛି କଥା କଟାକଟି ଘଟିପାରେ। ଆପଣଙ୍କ ଲୋକ ଯେମିତି ଶତ୍ରୁ ଭାବାପନ୍ନ ହୋଇଯାଉଛନ୍ତି, ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେନି। କିଛି ଗୁପ୍ତ ଶତ୍ରୁ ମୁଣ୍ଡ ଟେକି ପାରନ୍ତି, କିଛି ଗୁପ୍ତ ଶତ୍ରୁଙ୍କର ଜନ୍ମ ହୋଇପାରେ। ବୃଷରାଶିର ବ୍ୟକ୍ତିମାନେ ସାମୟିକ ସମୟ ପାଇଁ ଆପଣ କିଛି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦ ହିରୋଫାଣ୍ଟ, ଦ ହିଲ୍ ଅଫ୍ ଫର୍ଚ୍ୟୁନ୍, ବୃଥା ଭ୍ରମଣର କଥା କୁହନ୍ତି ଏବଂ ନିଜ ସ୍ୱାଭିମାନଙ୍କୁ ବଳି ଦେବାର କିଛି ଅବସର ଆସିପାରେ। କିନ୍ତୁ ସବୁ ପରେ ବି କର୍ମଜୀବନରେ ଆପଣଙ୍କର ଶୃଙ୍ଖଳା ଠିକ୍ଠାକ୍ ରହିବ। ଯଦି ବା ଅସନ୍ତୋଷ ଆପଣ ବ୍ୟକ୍ତ କରିବେ, ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର ଓଂ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଚିଷ୍ଟ ଚାଣ୍ଡାଳି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବସଙ୍କରୀ ସ୍ୱାହା ଏହି ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଏବେ ମିଥୁନ ରାଶିର କଥା, ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକଲ୍ସ ଏବଂ ଫେଜ୍ ଅଫ୍ କପ୍ସ, ଦୁଇଟି ଯାକ ପଜିଟିଭ୍ କାର୍ଡ଼ ହିଁ ହୋଇଥାନ୍ତି। ଗୋଟିଏ ସୁଖର ଦ୍ୱୈତକ ହୋଇଥିଲା ବେଳେ ଆଉ ଗୋଟିଏ ଅର୍ଥପ୍ରାପ୍ତିର କଥା କହିଥାନ୍ତି ନାଇଟ୍ ଅଫ୍ ପେଣ୍ଟାକଲ୍ସ ଅଫ୍ ଫେଜ୍ ଅଫ୍ କପ୍ସ। ଏବଂ ବୁଦ୍ଧଙ୍କର ସ୍ଥାନ ଅଛି ପଞ୍ଚମ ଭାବରେ, ଚନ୍ଦ୍ରମା ଅଛନ୍ତି ଚତୁର୍ଥ ଭାବରେ, ଲଗ୍ନସ୍ଥ ରାହୁ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ସୁଖାଦ୍ୟ ଭୋଜନର ଅବସର ମିଳିବ, ଦୂର ସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆପଣଙ୍କ ଭିତରେ ସଞ୍ଚାରିତ ହେବ। ଏବଂ ତା ସହିତ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ କିଛି ଗୋଟେ ମେମୋରେବୁଲ୍ ଡେ କରିପାରନ୍ତି, ନିଜ ବନ୍ଧୁମାନଙ୍କ ଗହଣରେ, ସାଥିମାନଙ୍କ ଗହଣରେ ଆଜି ଦିନର କିଛି ସମୟ ଆପଣ ବିତେଇ ପାରନ୍ତି। ନାଇଟ୍ ଅଫ୍ ପେଣ୍ଟାକଲ୍ସ କେହି ଆପଣଙ୍କୁ ଅର୍ଥ ଆର୍ଥିକ ଦିଗରୁ ସାହାଯ୍ୟ କରିପାରେ। ବୁଦ୍ଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୁଗର କଥା କହିଥାନ୍ତି। ଫେଜ୍ ଅଫ୍ କପ୍ସ କିଛି ଗୋଟେ ଆନନ୍ଦର ମାହୋଲ ଭିତରେ ଆପଣ କାଳତିପାତ କରିପାରନ୍ତି, କିନ୍ତୁ ଉଚ୍ଚ ଜାଗାକୁ ଚଢ଼ିବା ମନା। କାହାକୁ ଅର୍ଥ କୌଣସି ଜାଗାରେ ପଡ଼ିକିରି ଅଛି, ଆପଣ ତାକୁ ପାଇବା ପାଇଁ ଚେଷ୍ଟା କରିପାରିବେ, କିନ୍ତୁ ବିନିଯୋଗ କରିବା ପାଇଁ ମନା। ଆପଣ ଅର୍ଥପ୍ରାପ୍ତି କରିପାରିବେ, କିନ୍ତୁ କୌଣସି ଜାଗାରେ ଇନ୍ଭେଷ୍ଟମେଣ୍ଟ ଆଜିର ଦିନରେ ଯଦି କରୁଛନ୍ତି ତାହା ହୁଏତ ଭୁଲ ପ୍ରମାଣିତ ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଙ୍ଗ 108 ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କର୍କଟ ରାଶି, କର୍କଟ ରାଶି ପାଇଁ 5 ଅଫ୍ ପେଣ୍ଟାକଲ୍ସ ଏବଂ 8 ଅଫ୍ କପ୍ସ ଗୋଟିଏ ଇମୋସନାଲ୍ କାର୍ଡ଼ ହୋଇଥିଲା ବେଳେ ଗୋଟିଏ କର୍ମବାଦର କଥା କହିଥାନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ, ଦ୍ୱାଦଶ ଭାବରେ ରାହୁ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। 5 ଅଫ୍ ପେଣ୍ଟାକଲ୍ସ ଆସୁଥିବା ସୁଯୋଗକୁ ହାତ ଛଡ଼ା କରିପାରନ୍ତି। ଆପଣଙ୍କ ରାସ୍ତା ଦେଇ ଚାଲିଯାଉଥିବା ସୌଭାଗ୍ୟ ଆପଣଙ୍କ ହାତରେ ଧରା ନ ଦେଇପାରେ। ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି କାର୍ଯ୍ୟକୁ ତଦାରଖ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ। 8 ଅଫ୍ କପ୍ସ ଆଜି କାହାକୁ ମନେଇବାରେ ପୁରା ଦିନ ଆପଣଙ୍କର ବିତିପାରେ, କାହା ସହିତ ସମ୍ପର୍କ ଯୋଡ଼ିବାରେ ପୁରା ଦିନ ଆପଣଙ୍କର ବିତିପାରେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଆପଣଙ୍କର ବହୁତ ଭଲ ରହିବ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମହୁ ଶିବ ଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି 6 ଅଫ୍ କପ୍ସ, ଦ ମୁନ୍ ଷଷ୍ଠ ଭାବରେ, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଶୁଭଙ୍ଗ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଅନେକ ଦିନରୁ ଭେଟ ହୋଇନଥିବା କୌଣସି ବନ୍ଧୁଙ୍କ ସହିତ, କୌଣସି ସାଥୀଙ୍କ ସହିତ, ଆପଣାର ବ୍ୟକ୍ତିଙ୍କ ସହିତ, ବ୍ଲଡ୍ ରିଲେସନ୍ର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଭେଟ ହୋଇପାରେ। ଦମ୍ଭୁନ୍ ସମ୍ପର୍କ, କିଛି ତୃପ୍ତି, କିଛି ପରିତୃପ୍ତି, କିଛି ଅସମାପ୍ତ ଭଳି ଲାଗିବ, କାହା ପଛରେ ଧାଇଁକି ଆପଣ ହୁଏତ ଠକି ଯାଇଛନ୍ତି ବୋଲି ନିଜକୁ ଭାବିପାରନ୍ତି। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ସନ୍ଦେହର ବାତାବରଣ ତିଆରି ହୋଇପାରେ। ଯାହାକୁ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି, ହୁଏତ ସେ ମୁହଁ ମୋଡ଼ି ଚାଲିଯାଇପାରନ୍ତି। ଦ ମୁନ୍ କାର୍ଡ଼ ସବୁବେଳେ ଅଧୁରା ସ୍ୱପ୍ନର କଥା କହିଥାନ୍ତି, ଆଜି କିଛି ସ୍ୱପ୍ନ ଆପଣଙ୍କର ଅଧୁରା ରହିଲା ଭଳି ଲାଗିବ, କିନ୍ତୁ
କର୍କଟ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ରାହୁ ଯେତିକି ଆପଣଙ୍କୁ ସମୟ ଡରେଇବ କିନ୍ତୁ ସେମିତି ଆପଣ ଡରିବା ଉଚିତ ନୁହେଁ, ଶେଷରେ ଆପଣଙ୍କର ହିଁ ଜିତ୍ ହେବ, ପାରିବାରିକ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି, ଆର୍ଥିକ ଦିଗ ଭଲ ରହିବ, ଲଭୁବଂଶୀ ଦିନଠୁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର କଥା, କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର 2 of 1 7 of Pentacles ଆସୁଛନ୍ତି କାର୍ଡ଼। ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଶୁଭଙ୍କ 5 ଶୁଭରଙ୍ଗ ସବୁଜ ଭାଗ୍ୟ ରହିବେ 55%। 2 of 1 ସାଙ୍ଗକୁ 7 of Pentacles 2 of 1 ସ୍ୱପ୍ନ ସାର୍ଥକ ହେଲା ଭଳି ଲାଗିବ, ଅନେକ ଦିନର ଇଚ୍ଛା ପରିପୂରଣ ହେବ, ସମୟ ଆପଣଙ୍କ ସାଥିରେ ରହିବ, ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। 7 of Pentacles କିଛି ଲୋକ ଆପଣଙ୍କୁ ଠକୁଥିଲେ, ଆଜି ସେମାନଙ୍କର ମୁଖ ଆପଣଙ୍କ ଆଗରେ ଉନ୍ମୋଚନ ହୋଇପାରେ। 7 of Pentacles କିଛି ଅର୍ଥ ଆର୍ଥିକ ଦୁର୍ଗତି ବା ଆର୍ଥିକ ଲସ୍ ହଉ ହଉ ଆପଣ ଆଜି ରକ୍ଷା ପାଇଯିବେ, ନିଜକୁ ଆପଣ ସଂଯତ କରିନେବେ, ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବଶ୍ୟତା ସ୍ୱୀକାର କରିବାରେ ଆପଣ ସଫଳ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ତୁଳାରାଶି 8 of Pentacles ସାଙ୍ଗକୁ 7 of Cups ଦ୍ୱାଦଶ ଭାବରେ ଚନ୍ଦ୍ରମା ଶୁଭଙ୍କ 6 ଶୁଭରଙ୍ଗ ଧଳା ଭାଗ୍ୟ ରହିବେ 50%। ଲଗ୍ନସ୍ଥ ବୁଦ୍ଧ ମଙ୍ଗଳ ଦ୍ୱାଦଶ ସ୍ତର ବି ଦ୍ୱିତୀୟ ସ୍ତର ବି ଦ୍ୱାଦଶସ୍ଥ ଚନ୍ଦ୍ର ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇଯାଆନ୍ତୁ। 7 of Cups ନିରୁପାୟ ଲାଭ କରିପାରନ୍ତି, ଇଚ୍ଛା ଥାଇ ମଧ୍ୟ କିଛି କାମ ଆପଣ ନ କରିପାରନ୍ତି, ସବୁକିଛି କଥା ବା ସବୁକିଛି ସୁବିଧା ଆପଣଙ୍କ ପାଖରେ ଥାଇ ମଧ୍ୟ ଲୋକବଳର ଅଭାବରୁ ଆପଣ କିଛି ବିନିଯୋଗ ନ କରିପାରନ୍ତି। 8 of Pentacles ଆପଣଙ୍କର କାବିଲିୟତ ଆପଣଙ୍କର ସୃଜନାତ୍ମକ ଦିଗର ଉନ୍ମୋଚନ ହେବ, କର୍ମକ୍ଷେତ୍ରରେ ବନ୍ଧୁଙ୍କଠୁ ଆରମ୍ଭ କରିକି ସାଥୀ ସହଯୋଗୀ ବସ୍ଙ୍କର ସାହାଯ୍ୟ ବା କୃପା ପ୍ରାପ୍ତ ଆପଣ ହେବେ, କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନର ଆଭାସ ଦେଖାଯାଉଛନ୍ତି, କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। କର୍ମ ଦୃଷ୍ଟିରୁ ଆଜି ଦିନଟି ବହୁତ ବଢ଼ିଆ ରହିବ, ଆର୍ଥିକ ଇନକମ୍ ଦୃଷ୍ଟିରୁ ମଧ୍ୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ସେହି ଅନୁସାରେ ବଢ଼ିବ ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ର ରହୁଛନ୍ତି। 7 of Cups କିଛି ଅସୁସ୍ଥତା ଆପଣଙ୍କୁ ଆଜି ଦେଖାଦେଇପାରେ ଆପଣଙ୍କ ଭିତରେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶିବଲିଙ୍ଗରେ କିଛି ମହୁ ଚଢ଼େଇବାର ଅଛି। ବିଛାରାଶି 11th ଚନ୍ଦ୍ର ଲଗ୍ନସ୍ଥ ରହିବି 12th ବୁଦ୍ଧ ମଙ୍ଗଳ ଶୁଭଙ୍କ 8 ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ 50%। ବିଛାରାଶିର ବ୍ୟକ୍ତିମାନେ ଆଶୁଭୱାନ ସାଙ୍ଗକୁ 2 of Cups ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ କରିପାରେ, ଆପଣ ଯାହା ଇଚ୍ଛା କରିଥିଲେ ସେମିତି କିଛି ଇଚ୍ଛା ଚରିତାର୍ଥ ହୋଇପାରେ। 2 of Cups ଗୋଟେ ମିଳନର କଥା କୁହନ୍ତି, 2 of Cups କାହା ସହିତ ଆଟାଚମେଣ୍ଟର କଥା କୁହନ୍ତି, କାହାକୁ ନେଇ ଆପଣ ସ୍ୱପ୍ନ ଦେଖିପାରନ୍ତି, ସେ ସ୍ୱପ୍ନ ସଫଳ ବି ହୋଇପାରେ, ଆପଣ ତାକୁ ସାକାର ବି କରିପାରନ୍ତି, ଏ କଥାକୁ ଏଡ଼ି ଦିଆଯାଇ ନପାରେ। ଆଜି କିଛି ଅତୀତ ଆପଣଙ୍କୁ ରୋମାଞ୍ଚିତ ହେବାକୁ ପଡ଼ିବ। ଆଶୁଭୱାନ୍ସ ଆଜି ଆପଣଙ୍କର କର୍ମ ବୀରତା ସାଧୁତାର କଥାକୁ ଉପସ୍ଥାପିତ କରିଥାନ୍ତି। ଯେଉଁମାନେ କୃଷିକୁ ନେଇକି ବଞ୍ଚୁଛନ୍ତି, କୃଷିକୁ ନେଇକି ସେମାନଙ୍କ ଜୀବିକା ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କ ପାଇଁ କିଛି ଶୁଭଖବର ମିଳିପାରେ ବା ସେମାନଙ୍କୁ କିଛି ଲାଭ ମିଳିପାରେ। ପାରିବାରିକ ଜୀବନରେ ଆପଣଙ୍କୁ ଶୃଙ୍ଖଳିତ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ଲଭୁବଂଶ ସେ ଦିନଠୁ ଉପଯୋଗ ଆପଣ କରିବେନି, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ଶୁକ୍ର ଶନି ବୁଦ୍ଧ କେତୁ ଏକତ୍ର ଅବସ୍ଥାନ କରୁଛନ୍ତି, 10ମ ଭାବରେ ଚନ୍ଦ୍ରମା ଦ ହାଇପ୍ରିଏଷ୍ଟ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ 2ଟି ଯାକ ପଜିଟିଭ୍ କାର୍ଡ଼, 2ଟି ଯାକ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାରର କଥା କହିଥାନ୍ତି। ଶୁଭଙ୍କ 6 ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବେ 55%। ଆଜି ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ, ନିଜକୁ ଈଶ୍ୱରଙ୍କ ଆଭିମୁଖ୍ୟ ବା ଈଶ୍ୱରଙ୍କ ଆଡ଼କୁ ଆପଣ ପ୍ରେରିତ କରିପାରନ୍ତି। ଦ ହାଇପ୍ରିଏଷ୍ଟ ଆଜି ନିଜକୁ ପରିବର୍ତ୍ତନ କରିବାର ସଂକଳ୍ପବଦ୍ଧ ଆପଣ ହୋଇପାରନ୍ତି। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ କଥା ମାନିବେ, ଏମିତି କଥା ଘଟିପାରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ହୋଇପାରେ, ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ଦିଗ ଟିକେ ମାନ୍ଦା ଅବସ୍ଥା ରହିବ, ଲଭୁବଂଶ ସେ ଦିନଠୁ ଉପଯୋଗ ଆପଣ କରିବା ପାଇଁ ହିଁ ସମୟ ପାଇବେ, ବୌଦ୍ଧିକ ସୁଖ ବା ଭୌତିକ ସୁଖ ଆପଣ ନିଶ୍ଚିତ ଭାବରେ ଆଜି ଦିନରେ ପାଉଛନ୍ତି। ଓଂ ବୃଂ ବୃହସ୍ପତି ନମଃ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି ନବମସ୍ତ ଚନ୍ଦ୍ର ଦ ହ୍ୟାଙ୍ଗମ୍ୟାନ୍ 9 of Cups ଶୁଭଙ୍କ 8 ଶୁଭରଙ୍ଗ ଧଳା ଭାଗ୍ୟ ରହିବେ 50%। ଦ ହ୍ୟାଙ୍ଗମ୍ୟାନ୍ ଆଜିର ଦିନରେ ଆପଣ ନିଜକୁ ପ୍ରୁଫ୍ କରିବା ପାଇଁ କୌଣସି ବି ପରିସ୍ଥିତିକୁ ଆପଣ ଯାଇପାରନ୍ତି, ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ, ନିଜ କାମକୁ ହାସଲ କରିବା ପାଇଁ ଆପଣ ଦିଲ ଦିମାଗ ଏବଂ ଜାନ 3ଟି ଯାକ ଲଗେଇ ଦେଇପାରନ୍ତି। 9 of Cups ସାମୟିକ ସମୟ ପାଇଁ ଆପଣ ଇମୋସନାଲ୍ ହୋଇଯାଇପାରନ୍ତି,
ଆପଣଙ୍କର ଇମୋସନରେ କିଛି କଥା ଏମିତି ଆସିପାରେ ଯାହା ଆପଣଙ୍କୁ ଲକ୍ଷ୍ୟପତ୍ର ବିଚ୍ୟୁତ କରିପାରେ, କିନ୍ତୁ ଆଜି ଆପଣଙ୍କ ପ୍ରତିଟି ଇଚ୍ଛା ପ୍ରତିଟି ଲକ୍ଷ୍ୟ ପୂରଣ ହେବ, ପାରିବାରିକ ଜୀବନ ଶୃଙ୍ଖଳିତ ରହିବ, ଆର୍ଥିକ ଦିଗ ତ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଏକ ଆକର୍ଷଣ ଭାବ ନିଶ୍ଚିତ ଭାବରେ ରହିବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନି ଶ୍ରୀ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଆଜିର ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭ ରାଶି ଟେମ୍ପରାନ୍ସ କାର୍ଡ଼, ଡେଥ୍ କାର୍ଡ଼ ଦୁଇଟି ଯାକ ଭଲ କାର୍ଡ଼। ଦଶମ ନବମ ଭାବରେ ଚନ୍ଦ୍ରମା, ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍ ଭାଗ୍ୟ ରହିବେ 55%। ଟେମ୍ପରାନ୍ସ କାର୍ଡ଼ ସବୁବେଳେ ଇଚ୍ଛା ପରିପୂର୍ତ୍ତିର କଥା କହିଥାନ୍ତି, ଇଚ୍ଛାକୁ ସମ୍ମାନ ବୋଧର କଥା କହିଥାନ୍ତି। ଡେଥ୍ କାର୍ଡ଼ ସବୁବେଳେ ଗୋଟେ ନୂଆ କିଛି କଥା, ଦୁଃଖ ପରିସମାପ୍ତି ଲାଭ କରିବାର କଥା କହିଥାନ୍ତି। ପ୍ରଥମେ ଟେମ୍ପରାନ୍ସ କାର୍ଡ଼ କଥା ମୁଁ ଆପଣଙ୍କୁ କହୁଛି। କୁମ୍ଭରାଶି ଅନୁସାରେ ଏକାଦଶ ଭାବରେ ଶୁକ୍ର ଶନିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଆର୍ଥିକକୁ ବା ଆର୍ଥିକ ଦିଗକୁ ବୃଦ୍ଧି କରାଇବ। ନ ଦେବା ଲୋକ ବି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ, ପଡ଼ିଥିବା ଅର୍ଥକୁ ଆପଣ ପ୍ରାପ୍ତ ହେବେ। ଟେମ୍ପରାନ୍ସ କାର୍ଡ଼ ଆଜି ନିଜ ଲୋକମାନଙ୍କୁ ଏକାଠି କରିବା, ନିଜ ଲୋକମାନଙ୍କ ଘରେ ସମୟ କାଟିବା, ଏକା ସାଙ୍ଗରେ ବୁଲିବାକୁ ଯିବା, ମଜା କରିବା, କିଛି ଘର କରଣା ଜିନିଷ କିଣିବା, ଏମିତି କିଛି ଇଚ୍ଛାକୁ ଆଣିପାରେ। ଡେଥ୍ କାର୍ଡ଼ ପରିବାରରେ ଦୀର୍ଘ ଦିନର କାହାର ସ୍ୱାସ୍ଥ୍ୟଗତ ହାନି, ଆଜି ତାଙ୍କର ସୁସ୍ଥ ହେବା ବା ପରିବାରରେ କାହାର ସୁସ୍ଥ ହେବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦଦାୟକ ପରିସ୍ଥିତି ତିଆରି କରିପାରେ। ପାରିବାରିକ ଜୀବନ ତ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦେବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କୁଇନ୍ ଅଫ୍ ସୋର୍ଡ଼ସ୍, ଦ ଇମ୍ପ୍ରେସ୍, ସେ ଦୁଇଟି ଯାକ ଫେମିଡମ୍ର କାର୍ଡ଼ କହିଥାନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଶୁଭଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। କୁଇନ୍ ଅଫ୍ ସୋର୍ଡ଼ସ୍ ଆପଣଙ୍କ ଇଚ୍ଛା ପରିପୂର୍ଣ୍ଣ ଲାଭ କରିବ, ଆପଣଙ୍କ ଇଚ୍ଛା ଅନୁସାରେ ସମସ୍ତେ ଚାଲିପାରନ୍ତି, ଶତ୍ରୁମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବେ, ସେମାନଙ୍କୁ ବଶୀଭୂତ କରିବେ, ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ଅନେକ ଦିନର ଇଚ୍ଛା ଆପଣଙ୍କର ସଫଳ ହେବ, ପୁରା ଦିନ ଆପଣଙ୍କର କର୍ମମୟ ରହିବ, ଆଜି କାମରେ ଏତେ ପ୍ରେସର ରହିବ ଯେ ଆପଣ ଟାଇମ୍ ହିଁ ପାଇବେନି କିଛି ମୌଜ ମଜଲିସ୍ ବା ମଜା କରିବା ପାଇଁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଆକର୍ଷଣ ରହିବ, ପାରିବାରିକ ଜୀବନରେ ହୈତୁକ ଶାନ୍ତି ପ୍ରତିଷ୍ଠା ହେବ। ତା ସହିତ ମୀନରାଶିର ବ୍ୟକ୍ତିମାନେ ଆପଣ କିଛି ଭୌତିକ ସୁଖ ମଧ୍ୟ ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ଓମ୍ ରୁମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଆରମ୍ଭ କରୁଥିବା ଆଜିର ଦିନଚର୍ଯ୍ୟ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା ମୁଁ କହୁଛି ଆପଣଙ୍କୁ, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଘରେ ପତିପତ୍ନୀଙ୍କ ଭିତରେ ସବୁବେଳେ ଝଗଡ଼ା, କଳହ, ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ୍ୱ ପ୍ରାୟତଃ ଲାଗିକରି ରହିଛି, ତେବେ କ'ଣ କରିବେ? ଗୋଟେ ଛୋଟ କାମଟିଏ କରନ୍ତୁ, ଆପଣଙ୍କର ଖଟ ତଳେ ଯେଉଁଠି ଆପଣ ଶୋଉଛନ୍ତି ପଲଙ୍କ ତଳେ ଆପଣ ପ୍ରତ୍ୟେକ ଦିନ ଚଉରାର ଟିକେ ମାଟି ଆଣିକରି ଫୋପାଡ଼ି ଦିଅନ୍ତୁ, ବା ସେତିକି କରନ୍ତୁ, ଆପଣଙ୍କ ଅଳ୍ପ ଦିନ ଭିତରେ ଦେଖିବେ ତାର ଝଗଡ଼ାର ପ୍ରଭାବ ନିଶ୍ଚିତ ଭାବରେ କମିଯିବ। ତ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ସୋକୁ ଆଇନ୍ଅପ୍ କରିବାକୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ରହୁଛି। ନମସ୍କାର।